ଏଥର ରିକ୍ସାରେ ବୁଲିବା କଟକର ଐତିହାସିକ ବାଲିଯାତ୍ରା। କଟକୀ ଭାଷାରେ କହିଲେ, ଏଥର ରେକ୍ସାରେ ବୁଲିବା। ଆପଣ ଭାବୁଥିବେ, ରିକ୍ସା ତ ପ୍ରାୟ ବନ୍ଦ ହୋଇଗଲାଣି, କଟକରେ ବି କେଉଁଠି କେମିତି ରିକ୍ସା ଦେଖିବାକୁ ମିଳୁଛି, ତେବେ ଆମେ ଆପଣଙ୍କୁ ଏମିତି କାହିଁକି କହୁଛେ? ଆମେ ଏମିତି କହିବା ପଛରେ କାରଣ ହେଉଛି କଟକ ଜିଲ୍ଲା ପ୍ରଶାସନର ନୂଆ ଯୋଜନା, ଯାହାର ନାଁ ହେଉଛି ମୋ କଟକ ବାଲିଯାତ୍ରା ରିକ୍ସା। ଏଥିରେ ସହରର ବଛା ବଛା ଚାଳକଙ୍କୁ ସାମିଲ କରାଯିବ। ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ପରିଚୟ ପତ୍ର ଓ ସ୍ୱତନ୍ତ୍ର ଡ୍ରେସ୍ ଦିଆଯିବ। ଫଳରେ ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ସୁବିଧା ହେବା ସହ ଏକ ନିଆରା ଅନୁଭୂତି ଦେବ। ଆପଣମାନେ ବି ଜାଣିଥିବେ ବାଲିଯାତ୍ରା ବେଳେ କଟକର ଟ୍ରାଫିକ୍ କଥା। ବଡ଼ ଗାଡ଼ି ଅପେକ୍ଷା ରିକ୍ସାରେ ବୁଲିବା ସହଜ ଆଉ ପରିବେଶ ପାଇଁ ବି ବେଶ୍ ଭଲ। କିଛି ଚାଳକ ରୋଜଗାର ମଧ୍ୟ ପାଇବେ। ଆପଣଙ୍କୁ ଏହି ଯୋଜନା କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରିବେ। ପର୍ଯ୍ୟଟକଙ୍କୁ ରିକ୍ସା ଚାଳକ କିପରି ଭଲ ବ୍ୟବହାର କରିବେ, ସେଇଥିପାଇଁ ତାଙ୍କୁ ତାଲିମ ଦିଆଯିବ। ଏଥର ନଭେମ୍ବର 12ରୁ 8 ଦିନ ଚାଲିବ ବାଲିଯାତ୍ରା। ଆପଣମାନେ ବି ନିହାତି ଆସିବେ। ଆପଣ ଯେଉଁଠି ବି ରହୁଥାନ୍ତୁ ନା କାହିଁକି, ଯଦି ଥରେ ଆପଣ କଟକ ବାଲିଯାତ୍ରା ଆସିଛନ୍ତି, ତେବେ ଆପଣ ଏଠାରେ ପୁଣି ଆସିବାକୁ ନିହାତି ଚାହୁଁଥିବେ। ଅନ୍ୟ ବର୍ଷ ପରି ବାଲିଯାତ୍ରାରେ ଏଥର ତ ମଜା ହେବ, କିନ୍ତୁ ଏଥର କିଛି ନିଆରା ବି ହେବ। ରିକ୍ସାରେ ବାଲିଯାତ୍ରା ବୁଲିବା ସହ ଏଥର ଆପଣ ପଥୋତ୍ସବର ମଜା ବି ଉଠାଇ ପାରିବେ।